हे प्रभु, समस्ते कहते तमे अंतर्जामी, तमे सब देखुता सब सुनुता, हेले आम दी भौणी को प्रार्थना काईक शुणुना प्रभु? किए कहला तो प्रार्थना प्रभु शुणुना बोली? ଭକ୍ତଙ୍କର ସୁଖ ଦୁଃଖ ଭଲ ମନ୍ଦ ବୁଝିବା ପାଇଁ ପ୍ରଭୁ ପ୍ରତ୍ୟେକ ବର୍ଷ ରଥରେ ବିଜେ ହୋଇ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି ପରା ମା, ସେ ସମସ୍ତଙ୍କର ଦୁଃଖ ବୁଝୁଛନ୍ତି, ତୋ ଦୁଃଖ ବୁଝିବିନି? ଆଚ୍ଛା କହିଲୁ, ତୁ ଭଗବାନଙ୍କୁ କ'ଣ ମାଗୁଥିଲୁ? ତମେ ଆଉ ପାପା ଏକାଠି ହେଇଯିବା ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ମା କୁହ ନା, ପ୍ରଭୁ ଜଗନ୍ନାଥ ମୋ ପ୍ରାର୍ଥନା ଶୁଣିବେ ନା? ନିଶ୍ଚୟ ଶୁଣିବେ। ଜଗନ୍ନାଥ ଯେତେବେଳେ ସବୁ ଭକ୍ତଙ୍କର ପ୍ରାର୍ଥନା ଶୁଣୁଛନ୍ତି, ତୋ ପ୍ରାର୍ଥନା ଶୁଣିବେ? ମା ଆମେ ପୁରୀ ଯିବା ନା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ? ନାଇଁ ରେ ମା, ଏଥର ପ୍ରଭୁଙ୍କର ଦିବ୍ୟ ଯାତ୍ରା, ଆମେ ଘରୁ ରହି ମନେଇବା। ପବିତ୍ର ରଥଯାତ୍ରାରେ ଆମ ତାରାତାରିଣୀ ପରିବାର ତରଫରୁ ଏବଂ ଆମର ତରଙ୍ଗ ପରିବାର ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ମୋ ଘରେ ମୋ ଜଗ।